ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି 5TVର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ତାଙ୍କର ରାଜନୈତିକ ଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ଠିକ 10:15 ସମୟରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି ତାଙ୍କର ପ୍ରଶାସନରେ ଯେଉଁ ଗଭୀର ଅନୁଭୂତି ଥିଲା ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଆମର 5TVର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ। ଆପଣ ଜାଣିଛନ୍ତି ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ ସମୟ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସରକାର ପାଇଛି ଏବଂ ଆଗାମୀ ଦିନରେ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଗୋଟିଏ ବଡ଼ ଯୋଗଦାନ ରହିବ।